ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ, ମିନି ବ୍ଲଗ୍କୁ। ତ ଆଜି ଗୋଟେ ଡାକରା ଆସିଥିଲା ଜଣଙ୍କ ଘରକୁ। ତ ଇଏ ଦେଖନ୍ତୁ ଆମ ଡୁଗୁଲୁ। ତ ଦେଖନ୍ତୁ କ'ଣ କହୁଛି ତାକୁ। ଦେଖିଲ ଆମ ଗୁଣ୍ଡୁ କେମିତି ଦେଖାଉଛି, ଝିଅ ନା ପୁଅ? ଦେଖ ଗୁଣ୍ଡରୁ, ଗୁଣ୍ଡରୁ କାଇଁ। ତାପରେ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ମୁଁ ତ ରେଡ଼ି ନୁହଁ, ତ ମୁଁ କିଛି ବି ମୁହଁ ଲଗେଇନି, ଖାଲି ନର୍ମାଲି ଡ୍ରେସ୍ଟେ ଖଣ୍ଡେ ପିନ୍ଧିଛି। ତ ଚାଲନ୍ତୁ ଯିବା। ତ କେଉଁଠି ଯାଉଛି ଆପଣମାନେ ଦେଖନ୍ତୁ। ତ ଯେହେତୁ ଗାଡ଼ି ଉପରେ ବସିଲି, କାହିଁକିନା ଗାଧେଇକି ଆସିଥିଲି ନା, ତ ସେଥିଲାଗି ଖାଇଦେଲି। ତ ସ୍କୁଟି ଧରି ଫାଇନାଲି ଆସି ପହଞ୍ଚିଗଲି ସ୍ପେଶିଆଲ ଲୋକଙ୍କ ପାଖରେ। ୟାକୁ ଦେଖିକିରି ମୋର ମୋ ଛୋଟବେଳ କଥା ମନେ ପଡ଼ିଗଲା। ମୋ ମମି ବି ଏମିତି ଆମକୁ ଛୋଟବେଳେ ଆଣ୍ଠେଇ ଦେଉଥିଲା। ତ ତାପରେ ମୁଁ ଆଉ ମୋ ଝିଆରୀ ମିଶିକି ଲେସ୍ ଖାଇଲୁ। ତାପରେ ମୋ ସାନ ଭଉଣୀ ଆଣିକି ଦେଲା ଆଇସ୍କ୍ରିମ୍, ଖାଇଲୁ। ତ ଏତେ ଖାଇଛୁ ଯେ ଆଜି ପୁରା ମନ ଶାନ୍ତି। ତ ଆପଣମାନେ ଜାଣିଥିବେ, ମୁଁ ଦେଖନ୍ତୁ ମୋ ଝିଆରୀ କେମିତି ଖାଉଛି ଅନେଇ ଅନେଇକି। ତାପରେ ଚିକେନ୍ କଷା ରେଡ଼ି ହେଇଯାଇଥିଲା। ତ ଆପଣମାନେ ଜାଣିଥିବେ, ମୋର ତ ଫେଭରେଟ୍ ହେଉଛି ଚିକେନ୍। ତ ଏଇଠି ମୋ ଝିଅ ଆଉ ମୋ ଭଉଣୀ। ତ ତାପରେ ରୋଷେଇ ସାରିକିରି ଏକାଥରେ ଖାଇବା ପାଇଁ ବସିଗଲୁ, ଯେଉଁଟାକି ହେଉଛି ମୋ ଭଉଣୀ ଘରକୁ ଆମ ନିମନ୍ତ୍ରଣ ହେଇଥିଲା। ତ ବହୁତ ଖରା ଲାଗି ଆମେ ପଳେଇ ଆସିଲୁ। ତ ଘର ଯେହେତୁ ଆମ ଗାଁ ହେଉଛି ଗୋଟେ ଗାଁରେ। ତ ରାତିରେ ଆମେ ଦୁଇ ଜଣ ରେଡ଼ି ହେଇଗଲୁ ଯାତ୍ରା ଦେଖିବା ପାଇଁ। ଆପଣମାନେ ତ ଜାଣିଥିବେ, ସମସ୍ତଙ୍କ ଗାଁରେ ଯାତ୍ରା ପଡ଼େ ବୁଲିକିରି। ତ ଆମର ଯାତ୍ରା ହେଉଥିଲା। ତ ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ଯାଇଥିଲି, 23 ବର୍ଷ ଭିତରେ ଏଇଟା ଫାର୍ଷ୍ଟ ଟାଇମ୍ ମୋର, ତ ବହୁତ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ଆସିକିରି। ତ ଚାଲନ୍ତୁ, ଆଉ ଗୋଟେ ହେଉଛି ମୋ ଖାଇବା। ମୁଁ ଯେଉଁଠିକି ଯାଏ, ଆପଣମାନେ ତ ଦେଖିଥିବେ ମୋ ଖାଇବା। ଆଉ ତ ଖାଇବାକୁ ନେଇକିରି ଆସିଲୁ। ତ ତାପରେ ଏଣ୍ଟ୍ରି କରିଦେଲୁ। ଦେଖନ୍ତୁ, ଏବେ ଚେୟାର ପୁରା ଫାଙ୍କା, କିନ୍ତୁ ଆଉ ଟିକେ ପରେ ଦେଖିବେ ପୁରା ହାଉସଫୁଲ୍, କାହିଁକିନା ଆଜିର ବହି ଅଛି ପୁଅ ଜନ୍ମ କରି ପାପ। ତ ଦେଖନ୍ତୁ, ପୁରା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ପୁରା ହାଉସଫୁଲ୍। ହାଉସଫୁଲ୍ ହଉ ହଉ ମୋତେ ଭୋକ ଜୋର ଲାଗିଲା। ଯେହେତୁ ରାତି ଅନିଦ୍ରା ହେବା ପାଇଁ, ସେଥିଲାଗି ମୁଁ ମଟର ଖାଇଦେଲି। ତ ଏଇଠି ଖାଇଦେଲି ୟାକୁ ଝାଲମୁଢ଼ି। ତ ଏତେ ଗାଁରେ ବସିକି ଏମିତି ଖାଇବା, ଯାତ୍ରା ଦେଖିବା ପୁରା ଅଲଗା ପ୍ରକାର। ଏ ପୁଅର ସଙ୍ଗ ବହୁତ ବଢ଼ିଆ ସଙ୍ଗ। ସେ ଗୀତ ଶୁଣିକିରି ମୋ ମନଟା ବହୁତ ଦୁଃଖ ହେଇଗଲା। ତାପରେ ଟିକେ ଥମ୍ସ ଅପ୍ ପିଇଦେଲି। ତ ଥମ୍ସ ଅପ୍ ପିଇକି ଟିକେ ମାଇଣ୍ଡକୁ ଫ୍ରେଶ୍ କରିଦେଲି। ତାପରେ ସକାଳ 6ଟାରେ ସରିଲା। ତ ଦେଖନ୍ତୁ ମୋ ଚେହେରା କେମିତି ହେଇଗଲାଣି ରାତି ଅନିଦ୍ରା ହେଇକିରି। ତ ଯାହା ବି କିଛି ବି ହଉ, ଦେଖନ୍ତୁ, ଏଇଟା ହେଉଛି ବିଲ। ଆପଣମାନେ ତ ଗାଁ ମାନଙ୍କରେ ବିଲ ଦେଖିଥିବେ, ବିଲରେ କେତେ ଲୋକ ଯିବା ଆସିବା କରୁଛନ୍ତି। ତ ହେଉଛି ଆଉ ଗୋଟେ